ବିଶ୍ୱାସ ହିଁ ଭଗବାନ ବୋଲି ମନରେ ଅଛି। କିନ୍ତୁ ଆମ ଦେହରେ ଆଗ ଯେଉଁ ଋଷିମୁନିମାନେ ସତ୍ୟ ଯୁଗରେ ଥିଲେ ସେମାନେ କ'ଣ କରୁଥିଲେ, ଶୂନ୍ୟବାଦ, ଯେଉଁଟା ଯୋଗ ପାଠ ଶୂନ୍ୟବାଦ। ସେଠୁ ଶୂନ୍ୟବାଦ ଆପଣ ଯେତେବେଳେ ହେଇଯିବେ ଭାବନା ଅନେକ ଆଇବ। ଯେମିତି ବାଘ ନିଶ ହନା ହେଲେ ଯେମିତି ପଢ଼ୁଥିଲେ ସେଭଳି ରୂପ ଆଖିରେ ଦିଶିବ। ସେଠୁ ଶୂନ୍ୟକୁ କିଏ ଜଣେ ଆମ ଦେହରେ ଅଛି, ଆମ ଶରୀରରେ ଅଛି ଶୂନ୍ୟ, ଆତ୍ମା ଶୂନ୍ୟ। ଆଉ କିରେ ଅଛି? ମାନେ ଶରୀର ଅଛି ଗୋଟେ, ମନ ଅଛି ଗୋଟେ, ଆତ୍ମା ଆଉ କିରେ ଅଛି? ଆଉ ତ କିଛି ନାହିଁ ନା। ଆଉ ଅଛି କିରେ କି? ସିଏ କ'ଣ କରିଛି, ସେ ଆତ୍ମାକୁ ମନ ସହିତ ଯୋଡ଼ିଲା। ପୁଣି ଆତ୍ମାକୁ ମନ ହେଲେ ମନ ହେଲା, ମନ ନେଇକିରି ପୁଣି ମିଶାଇଲା ଆତ୍ମାକୁ। ଶୂନ୍ୟକୁ ଶୂନ୍ୟରେ ଆତ୍ମା ଗୋଟେ ଅଛି। ଯେ ଶ୍ରୀକୃଷ୍ଣ ଅର୍ଜୁନକୁ ମୋହ ତ୍ୟାଗ କରାଇଦେଲେ, ମୋ ମାଉସୀ ପୁଅ ଭାଇ କର୍ଣ୍ଣକୁ ମୁଁ ମାରିବି କି ମୋ ଭାଇ ପୁଅ କକା ପୁଅ ହେବେ। ଆରେ ତୁ କ'ଣ କରୁଛୁ? ମୁଁ ତ ସବୁ କରୁଛି। ଗୀତାଟା ଖାଲି ଯେଉଁ ଅର୍ଜୁନ କୃଷ୍ଣ ବ୍ୟତୀତ ଆଉ କିଛି ନାହିଁ। ଏଇଟା ଧର୍ମ ସମ୍ବନ୍ଧୀୟ ପାଠ ନୁହେଁ। ସେ ସାରସ୍ୱତ, ସବୁଦର ସାରସ୍ୱତ ଭଗବାନଙ୍କୁ ପାଇବା ପାଇଁ ସିଏ ଦେଇଥିଲେ ମୋହ ତ୍ୟାଗ କରିବା ପାଇଁ। ହେଲେ ତୁ କ'ଣ କରୁଛୁ? ମୁଁ ତ କରୁଛି, ତୁ କିଟା କରୁଛୁ? ସେଠୁ ବିଶ୍ୱରୂପ ଦେଖେଇଲେ ଯେମିତି ସେଇଟା ଅର୍ଜୁନ ପୁଣି ଯୁଦ୍ଧ କଲେ। ସଂଶୟ ତୁଟିବା ପାଇଁ ଖାଲି ଅର୍ଜୁନକୁ, କୃଷ୍ଣଙ୍କୁ ଭଗବାନ ନିଜ ଭକ୍ତ କଲେ। ଏଇଟା ଆମେ ହିଁ ଜନ୍ମ ହେଇଛି। ଆମର ପ୍ରତ୍ୟାହାର ଅର୍ଥ ଧ୍ୟାନ, ଧାରଣା, ସମାଧି, ପ୍ରତ୍ୟାହାର। ଏଇ ଯୋଗର ଏଇ ଚାରିଟା ହେଲା ମେନ୍। ପ୍ରତ୍ୟାହାର ଅର୍ଥ ଆମ ହୃଦୟରେ ଯେଉଁ କାମ, କ୍ରୋଧ, ଲୋଭ, ଦାରି, ମଦ ସବୁ ପୁରିଛି ତାକୁ ତ୍ୟାଗ କର। ପ୍ରତ୍ୟାହାର ଅର୍ଥ ତାକୁ ତ୍ୟାଗ କର। ତାପରେ ସେଗୁଡ଼ିକ ହେଉଛି ଆମର ଧାରଣା। କିରେ ଧରିବ ନା ଆତ୍ମାକୁ। ଆତ୍ମା ଯେଉଁ ଜିନିଷଟା ସେ ମରେନି, ପୁଡ଼େନି। ଆଉରା ସବୁ ମାନେ ଖଣ୍ଡ ବିଖଣ୍ଡିତ ହେଇଯାଉଛି। ମାନେ ଯୋଡ଼େ ଜିନିଷରେ ତିଆରି ହେଉଛି ସଂସାରଟା। ନେଗେଟିଭ ପଜିଟିଭ ଗୋଟେ ଯୋଡ଼େ। ଯେମିତି ଆମେ ଗୋଟେ ଗାଡ଼ି ଚଲାଉଛୁ ଇଏରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇ ଗୋଟେ ଗାର, ପୁଣି ହେଇ ଦୌଡ଼ିବାରେ ହେଇଟା ଲକ୍ଷ୍ୟ, ହେଇ ଭାବ ହେଇ ଗୋଟେ। ଏଇଟା କମେଇ ହେଉଛି, ଜମେଇ ହେଉଛି। ଆମ ଦେହରେ ଗୋଟେ ଗାଡ଼ି, ଆମ ଦେହରେ ଚେତନା ଶକ୍ତିଟା ଯେଉଁ ଅଛି, ସେଠୁ ଧ୍ୟାନ କଲ, ସେଠୁ 2 ମିନିଟ୍ କର, ତାପରେ 12 ମିନିଟ୍ କର, ମନର ଏକାଗ୍ରତା ପାଇବା ପାଇଁ। ତାପରେ ଆତ୍ମାକୁ ଆତ୍ମା ଯୋଡ଼ି ହେଲେ ଅହମ୍ ବ୍ରହ୍ମସ୍ମି ଅର୍ଥ ମୁଁ ନିଜେ ବ୍ରହ୍ମ, ଅୟଂ ଆତ୍ମା ମୁଁ ନିଜେ ଭଗବାନ। ସେଠୁ ଭଗବାନ ସହିତ କଥା ହେଲ। କେଉଁଠି? ପଳେଇଗଲ ହାଡ଼େ, ଆଉ ବାହାର ଆଖି କାମ କଲାନି। ମନ ହେଲା ଯେ ଜଜର ପାଖରେ ଗୋଟେ ପିଅନ ଥାଏ। ମନଟା ହେଉଛି ତୁମର ପିଅନ। ଏ ସଂସାରଟା ମନ ସବୁ ପ୍ରକାର କରୁଛି, ନାନା କଥା। ଅନ୍ଧାରେ କରୁଛି, ଉଜ୍ଜଳ କରୁଛି, ଦୁଃଖ କରୁଛି, ଦିନ କରୁଛି, ଦିନ ରାତି। ସେ ମନଟା ଯେତେବେଳେ ଆପଣ ନିଜ ଭିତରେ ରଖି ପକାଇଲେ, ଆତ୍ମା ସହିତ ନିରୂପଣ ହେଲେ। ଆତ୍ମା ସହିତ ନିରୂପଣ ହେଲେ ଏଇ ଯେଉଁ ଆମେ ଗଲା ଜନ୍ମ ମରଣ 2ଟା ଦୁଃଖ, ଏଇନିଆ ବଳ ଅଛି ଯେ ଚାଇପାରୁଛି, ଖାଇପାରୁଛି, ସବୁ ହେଉଛି। ଯେତେବେଳେ ଆମେ ଅକର୍ତ୍ତ ହେଇଯିବା, ସବୁ ନିଷ୍କ୍ରିୟ ହେଇଯିବ, ଆଖି, କାନ, ହାତ, ଗୋଡ଼, ଏଭଳି ଯଦି ଅଭ୍ୟାସଟା ଥିବ, ସେତେବେଳେ ଭୟ ନଥିବ। ଦୁନିଆ ଭିତରେ ଭୂତ, ପ୍ରେତ, ଚଣ୍ଡୀ, ଚାଉଣ୍ଡା, ଆମର ଯେମିତି ଗୋଟେ କଲେକ୍ଟର ତଳେ ପ୍ରକାରେ IPS, ADM, FADM, OS ରହିଛେ, ଏ ପୃଥିବୀରେ ଯେ ରାମ, କୃଷ୍ଣ, ଜଗନ୍ନାଥ, ଏଇ ଯେଉଁ ନାଁ କହିଲେ ହଜାରଟା ଭଗବାନ କୁଆଡ଼େ? ଗୋଟେ ତ ଭଗବାନ। ତେଣୁ ଆଡ଼େ ଭଗବାନ ବୋଲି ବୁଝିବାକୁ ପଡ଼ିବ। ନିଜକୁ ନିଜେ ଭଗବାନ ପାଇଲ କ'ଣ? ଆତ୍ମା। ଆତ୍ମାକୁ କ'ଣ ଯେ ପ୍ରଥମେ ଭୌତିକ ବାହାରକୁ ଆକାଶକୁ ଚାଲିଯାଉ। ଆକାଶରୁ ଚାଲିଯାଉ, ପ୍ରଥମେ ଆକାଶ ଉଠୁ, ତାପରେ ଆତ୍ମାକୁ। ଆକାଶକୁ କିଏ ମାପିପାରିବ କି? ନା। ଆତ୍ମାକୁ କିଏ ଲେଖିପାରିବ କି? କି ବୈଜ୍ଞାନିକ କରିପାରିବ? କିରା କରିପାରିବ? ଏଇ ଭୌତିକ ଭିତରେ ଯାହା କିଛି ଏଭଳିଆ କରୁଛନ୍ତି। ହେଲେ ମରିବେ ତ, ରାଜା ହେଲେ ମରିବ। ଆମେ ତ ମାନେ ସମସ୍ତ ସମାନ, ସଂସାର କିଏ ଛାଡ଼ିବ? ହବ। ଯେଡ଼େ ଯେଉଁ ମନ୍ତ୍ରୀ ମହନ ଖାଲି ଏଇ ପୁଣି ଯେଉଁ ରାଜନୀତିଟା ଖାଲି ରାକ୍ଷସ। ଧର୍ମ ନୀତିରେ ଲୋକମାନଙ୍କ ପାଇଁ ଲୋକ କେହି ମଧ୍ୟ ଆଉ ଗୋଟେ ନାହିଁ। ଏଇଟା କେହି ଗୋଟିଏ ତେଣୁ ସେଇଭଳି ଲୋକ ନାହିଁ। ହେଇ ଭିତରେ ପୃଥିବୀ ଚଳୁଛି ସିନା। ତେଣୁ ଆଜିକାଲି ତ ମୋଦି କୋଉଠି ଗୋଧରା, ସେତେବେଳେ ତ ମହାରାଷ୍ଟ୍ର ମାସ ହେଇଥିଲୁ, ସେଇ ଗୋଧରା ଯେଉଁ ଆଲୋଚନା ହେଲା, ଯେଉଁ ପୁଡ଼େଇ ଦେଲା ହିନ୍ଦୁକୁ, ସେଇ ସମୟରେ ତାର ପାୱାରରେ ଆଉ RSS ସମସ୍ତେ ଗୋଟେ ହାୱାରେ ସେ ହେଇଯାଇଛି। ଦେଖିଏ ପୁଣି ଆଉ ତ ସେଠି ଆଉ ଚଳେଇ ପାରିବେନି। ଆମର ତୁମ ରାଜନୀତିଟା 2009ରୁ କେହି ଚଳେଇ ପାରିପାରିବେନି। ପୃଥିବୀ ଆଇବ, ତେଣିକି ଯେଉଁମାନେ ବଞ୍ଚିବେ ସେ ସତ୍ୟ ଯିବ। ଯେଉଁ ସମୟ ବେଳକୁ ନଥିବ, କିଛି ନଥିବ, ଆଉ ବିଜ୍ଞାନ ପ୍ରଭାବ ନଥିବ, ଗାଡ଼ି ନଥିବ, ମୋଟର ନଥିବ, ଏଇଭଳି ଭାବରେ ଯେ କହିବା ଉଦ୍ଦେଶ୍ୟ ସବୁଠୁ ଆନନ୍ଦ ଜିନିଷ
भगवान को मापी हेनी देखे अदेखा देखई हेनी ସେଇଟା ଆମ ଦେହରେ କିଏ ଅଛି ନା ଆସିବା ଯିବା ହେଉଛି ମଝିରେ କଳା ଗୋରା ବୋଲି ବାରି ବସନ୍ତି ମଧ୍ୟରେ ରହିଲାଣି ବର୍ଣ୍ଣ ମଧ୍ୟରୁ ରୂପ ଥୟ କରିପାରିଲେ ସକଳ ଠାକୁର ଭିନ୍ନ ବୋଲେ ଆଉ ସଂସାରକୁ ଆଇବନି ଏଇଟା ହେଉଛି ବ୍ରହ୍ମ ବା ମୁକ୍ତି ବା ଏଇଟା ଆଉ ଅନ୍ୟ ପ୍ରକାର କ୍ଷୀରି ଖେଚୁଡ଼ି ଯାଗ କିଛି ପାଇବନି ନିଜ ହୃଦୟରେ ତମେ ଯେତେବେଳେ ଚିନ୍ତା କରିବ ଭଗବାନ ସେତେ ନିରୂପଣ କଥା ହେବ କଥା କେମିତି ମନ ଆତ୍ମା এই আত্মা আত্মা মানে শূন্যରୁ ଶୂନ୍ୟକୁ ଯିବ ଶୂନ୍ୟ ସହିତ ଆତ୍ମା ସେତେବେଳେ ଆଉ ତମେ ମୁଇଁ ନଥିବା ଜ୍ଞାନଟା ଅନୁଭବ ଦ୍ୱାରା ଯେମିତି ଗୋଟେ ଗାଡ଼ି ଚଲାଉ ଡ୍ରାଇଭର ସେ ଗାଡ଼ିକି ଅନେନି କାହାକୁ ଅନେନି ଆଗରେ କିଏ ଅଛି ଭୟ ହେଉଛି ଲୟଟା ତାର ରହେ ଏଇଠି ଆଉ ମୋର ରହେ କି ଆମର ହିନ୍ଦୀ ଆତ୍ମାଟାକୁ ଆତ୍ମା ସହିତ ସଂଯୋଗ କର ବା ଯୋଡ଼ି ଦିଅ ଯେ ଯୋଡ଼ି ଦେଲେ ଆଖି କାନ ଜିହ୍ବା ନାସା ଆଉ କିଛି କରିପାରେ ନାହିଁ ସେଇଟା ସେଇଠୁ ଆପଣ ମନ ଆପଣଙ୍କୁ ଡରିବ ଆଉ ମନ ନ ଡରିବା ପର୍ଯ୍ୟନ୍ତ ତମେ ଅଜ୍ଞାନ ଗୋଟେ ଭାବନା ପରେ ଗୋଟେ ଏ ଆଖି ଘିଚିବ ଇଏ ଘିଚିବ ପାଟି ଘିଚିବ ଇନ୍ଦ୍ରିୟ ଘିଚିବ ଏସବୁ ଘିଚିବ ତେଣୁ ହେଇଥିପାଇଁ ଆମର ଏଇଟା ହେଇଥିପାଇଁ ଏଇଟା ଯୋଗ ପ୍ରାଣାୟାମ ସେଇଟା ଶିଖିଲେ ଯାଇ ଇନ୍ଦ୍ରିୟ ତ ଆଜି ସବୁ ପେଟ ଖାଇଯାଇଲେ ହେବନି ସକାଳୁ ଯେଉଁଦିନ ଭୋଗ କିଛି ଖାଇନଥିବ ସେଇଠୁ ଶିଖିବାକୁ ପଡ଼ିବ ଓମ୍ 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 କ'ଣ ପାଇଁ କରନ୍ତି ଆଉ ତାର ପତି ନା ପରମେଶ୍ୱର ଭୂପସ୍ୟ ଭୁବନେଶ୍ୱର ଅହମ୍ ଅହମ୍ ଈଶ୍ୱର ନାଶ ଏଇଗୁଡ଼ିକ ସବୁ ସେଠୁ ଯୋଗ ଦ୍ୱାରା ସବୁ ଶିଖିବାକୁ ପଡ଼ିବ ଖାଇଦେଲେ ହେବନି ପାଣି ଗ୍ଲାସଟା ପିଇବ ସକାଳୁ ଖାଇଲେ ଆଉ ତ ଇଏ ତ ଟାଣି ନେଇଛି ନା ଆଉ ତା ସହିତ ନିରୂପଣ ହେବ ସେଇଟା ହେଉଛି ପ୍ରାଣାୟାମ ପ୍ରାଣାୟାମ ତେଣୁ ହେଇଥିପାଇଁ ଆଉ ହେଇଥିପାଇଁ କହିଲେ ନାହିଁ ଆଜି ସୁଯୋଗ ମିଳିଛି ଏଇଟା ଗବେଷଣା କରିବା ଯେଉଁଦିନ ସକାଳିଆ ପୁଣି ହେବ ଆଉ ସେଇଥିରେ ଯଜ୍ଞକୁ ଗଲେ ସେଇଟା ହେଉଛି ସେଇଟା ତ ଶୁଆ ଶୁଆ କରାଯିବ ଦେବତ ଯାକ ହେବ ଏଇଟା ହେଉଛି ନିରୋଳାରେ ତୁମ ତ ସରିଛି କାମ ତୁମ ଘର ଦ୍ୱାର ସବୁ ଠିକ୍ ହେଇଛି ଆଉ ପୁଣି ତାପରେ ଅର୍ଥ ନଥିଲେ ଚଳିପାରିବ କି ଗାଡ଼ି ମୋଟର ଜିନ୍ ଚାଲିବା ଚାଲୁଥାଉ ଜିନ୍ ଦେବା କଥା ହିଁ ଥାଉ ଭଗବାନ ସହିତ ଏଇ ଯୋଗଟା ଶିଖ ଯୋଗଟା ଶିଖିଲେ ଆପଣଙ୍କୁ ନିରୂପ ହେବ ଆଉ ଭୟ ଭ୍ରାନ୍ତି କିଛି ରହିବ ହେଲେ ଶିଖେଇଲେ ଯାଏ ସେଟାକୁ ଯେମିତି ଖାଇଛି ପେଟେ ପେଟେ ତେଣୁ ସେଟା ସବୁ କ୍ରିୟା ଯୋଗ ଦେଖିଲେ ଯାଇ ସାପ ବାଘ ଭାଲୁ ତମେ ବେଗି ଯାଇଥାଏ ତମେ ହାଡ଼େ ପ୍ରୋଗ୍ରାମ ନା ତଥାପି ସରୁ ସରୁ ଆହୁରି ସରି ନଥିବ ବୁଝିଲା ହେଲା ମଲା ସେରା ପହଁରା ଦିଅ ଗାଈ ତ ନାହିଁ ଗୋଟେ ସେରା ପହଁରା କିରା ଦେବେ ପେଜଳା ତ ଉଠିବେନି ଆଉ ଶାଶୁ ଶ୍ୱଶୁର କିଏ ପଚାରୁଛି କେହି କାହାକୁ ପଚାରୁନାହାନ୍ତି ବୁଢ଼ା ହେଲେ ତୁ ଛିରିକି ଛା ଆଉ କାହା ଘରେ ଆନନ୍ଦ କିଟା ବୁଝେବୁ କାହାକୁ କିଟା ଅଛି ଆଜିକାଲି ନାରୀ ତ କିଟା ଅଛି କିଟା ଚୁଛାଟରେ ଖାଲି ଜାଗ ଯଜ୍ଞ ଅମୁକ ସେ ଶଳା ଚୁଛାଟା ଗୋଟେ ମାନେ କରିବା କଥା ଆଉ ଯଦି କଲ ଭାରତ ଭୂମିରେ ଆମର ଆଲୋଚନା ହେଲା ରଘୁନାଥ ସେ ଆସିଥିଲେ ଯେ ଆମ ଚାରିଧାମ ଭାରତ ଭୂମିରେ ଶଙ୍କରାଚାର୍ଯ୍ୟ ମୁଖ୍ୟ କଲ ସେ ଆଉ ତମେ ତ ମାଇଲେ ଆଗ ଗୁରୁ ଖାଇଲା ବାହୁଣ ତାପରେ ସବୁ ଭ୍ରଷ୍ଟାଚାରୀ ମଦ ମାଂସ ଆଜିକାଲି କିରା ଅଛି ସମାଜ ନୀତି କିରା ଅଛି କି ବେଦ ପେଦ ତ କିଛି ଆଉ ନାହିଁ ନା ତେଣୁ ଆମେ ଜଣେ କହିଲେ କ'ଣ ହେବ ଦୁନିଆ ତ ସମସ୍ତେ ତ ଦେଖୁଛ ଯଥାର୍ଥ ଲାଇନରେ ନାହାନ୍ତି ତାର ସମୟ ଅଛି ଏଇ ଯେଉଁ ରାଜନୀତି କହୁଛ ଏରା ମିଛିରା ଖାଲି କିଛିନି ଏ ଯେତେବେଳେ ରାଜନୀତି ଏଇଠି ହେଲା ଧର୍ମେନ୍ଦ୍ର ଯାହା ତୁମ ଦେବଗଡ଼ରୁ ଚାରିଆଡ଼ରୁ ସବୁ ଦୌଡ଼ିଲେ ହେଲା ତାରି ଏରିଆ ଶୁଣିଲେ ଡାକିଲେ ସେ ଦେଖା ଦେବନି ଆଇବ କିଏ ତାଡ଼ି ଯାଇପାରିବ କି ତେଣୁ ଏରା କିରା ତୁ ଛାଡ଼ ସେ ହେଉଛି ବଡ଼ ଭିକ୍ଷାସୀ ସେ ଜୁହାର କରି କିରା ସେ ବଡ଼ ଭିକ୍ଷାସୀ ବରେ ଦରିଦ୍ର ଆମେ ଆନନ୍ଦ ଥିବ ଫକଡ଼ ବାଲା ଆମର ହେଲେ କେତେ ନହେଲେ କେତେ ଆଉ ତାଙ୍କର ଦିନ ରାତି ନାହିଁ ମାରିଦେବେ ବୋଲି 1000 ଲୋକ ଜଗିଛନ୍ତି ସେ ବୁଲିପାରିବେ କି ଯାଇପାରିବେ କି କିଛି ପାରିଯିବେନି ଏଇ ଆକାର ହଉ ଯେତେବେଳେ ଯାହା ହେଉଛି ଦୈବ କରାଉଛି ଆମେ ଅପବ୍ୟବହାର କର ଆଉ ଶାନ୍ତି ଧାମକୁ ଆପଣ ଏଇଟା ଯେଉଁଟା ବତେଇଲି ସେଇଟା ଆଗ ନିଜେ ଅନୁଭୂତି କର ଏଇଟା ନିଜେ ଅନୁଭବ ନ କଲେ ଜାଣିପାରିବନି ଆଗ ଭଗବାନଟା କ'ଣ ଆମେ ଅଛି ଆମ ଦେହରେ କିଏ ଅଛି ଆମ ଶରୀର ଅଛି ଗୋଟେ ଶରୀର ଅଛି ଗୋଟେ ମନ ଅଛି ଗୋଟେ ଆତ୍ମା ଏତିକି ଆଉ କିଏ ଅଛି ଆମ ଦେହରେ ଆଉ କିଛି ତ ନାହିଁ ତେଣୁ ଏ ଶରୀର ଦିନେ ବିଲୁପ୍ତ ହେଇଯିବ ମନ ଦିନେ ଯିବ ଭାରି କିନ୍ତୁ ଆତ୍ମା କାହିଁ ଚିରନ୍ତନ କାହିଁ ଯାଉଛି ଅଜା ବେଳକୁ ଯେଉଁଟା ମୋ ବେଳକୁ ସେଇଟା ନାତି ମା ସମସ୍ତରେ ଗୋଟେ ଆତ୍ମା କାହିଁ ମରୁଛି ଆତ୍ମା ସେତେ ନିରୂପଣ ସେଇଥିପାଇଁ କିଏ ବୁଦ୍ଧଦେବ ଯେତେବେଳେ ସଂସାର 4ଟା ଅବସ୍ଥା ଦେଖିଲେ ମନ୍ତ୍ରୀ ଥାଏ ଆଗରେ ଚାଲିଲେ ଗୋଟେ ଅନ୍ଧ ଗୋଟେ ଚକ୍ଷୁ ଗୋଟେ କୁଷ୍ଠରୋଗିଆ ଗୋଟେ ଶବ ସେଇଠୁ ତାଙ୍କର ବୈରାଗ୍ୟ ଜନ୍ମିଲା ଏରା କ'ଣ ନା ମନ୍ତ୍ରୀ ପଦ ଆପଣ ବି ଦିନେ ହେବେ 17 ବର୍ଷରୁ ସବୁ ନାରୀ ସବୁକୁ ତ୍ୟାଗ କରିକିରି ରହିଲେ
ସେଠୁ ଧର୍ମ ବିଷୟ ଆଲୋଚନା ହେଲା। 10 ଜନ୍ମର ବୃତ୍ତାନ୍ତ ସେଠୁ କହିଲେ। ସେଠୁ ଆତ୍ମ ସହିତ ସଂଲଗ୍ନ। ଯେତେବେଳେ ଆତ୍ମ ସଂଲଗ୍ନ ସଂସାରକୁ ଆଇବାନି। ଅର୍ଥ ଜି ଥାଇ ମୋର। ଏଇଟା ଅର୍ଥ ହେଉଛି ଜି ଥାଇ ମୋର। ଜି ଥାଇ ମୋର। ଶୁଭେନି ରାଜା ଅଛି ରଖିଦେବ। ଶୁଭେନି ତାକୁ ଶୁଭେନି। ମଧୁଚାଲୁ କହିବୁ ରାଜାକୁ କହିବୁ ଯେଉଁ ମୁଢ଼ି କର ଚାହିଁବ ମୋ ଡବା ଭିତରେ ପୁରେଇ ଦେବ। ରାଜା ଅଛି ହେରା ଖାଉଛୁ ତୁଇ। ଆକୁ ଶୁଭେନି। ଲେ ହଉ ହେଇ ସେଇଥିରୁ ଆତ୍ମା ସହିତ ନିରୂପଣ। ତେଣୁ ଆତ୍ମାଟା ଆମେ ତ କହିନେଲୁ, ତୁମେ ହେଟା ହୃଦୟଗତ କର। ଆତ୍ମା ସହିତ କେମିତି ମିଶିବା। ତୁମେ ଘଡ଼ିଏ ହେଠୁ ଲଇବର ଅର୍ଥ କେମିତି କରିବ। ହେଠୁ ପ୍ରଥମେ ଧ୍ୟାନ କର। ଧ୍ୟାନରେ ଶୂନ୍ୟ ହେଇଗଲା। ଆଖିଟା ଯେତେବେଳେ ବନ୍ଦ ଭାବନା ଆଇଲ। ଯାହା କରିଛ ସବୁ ବାଘ ନିଶ ହନାଲେ। ଆଖିଟା ଯେତେବେଳେ ବନ୍ଦ ହେବ 15 ମିନିଟ୍, ହେଠୁ ଭାବନା ଆଇବ। ବାଇଗଣିଆ ନେଳିଆ ଧଳିଆ ଅନେକ କଥା। ବାଘ ନିଶ ହନାଲେ। ହେଠୁ ତାପରେ ପୁଣି ତୁମେ 2 ସେକେଣ୍ଡ ରଖିଦିଅ। ପୁଣି ଆତ୍ମାକୁ ମିଶାଇ ଦିଅ। ଯୋଡ଼ ମନ ଆତ୍ମା ମିଶିଲା। ହେଠୁ ମନକୁ ପୁଣି ଆତ୍ମାକୁ ମନ ନେଇକିରି ଆର ଆତ୍ମାରେ ଯୋଡ଼େଇଲା। ଆକାଶ ଉପରେ ଆତ୍ମା ବାହାରେ ରହିଲା। ଭଗବାନ ଯେ ଲୁଚିକି ରହିଛି। ଏଇ ମୋତେ ଦେଖା ହେଇକିରି ଯା। ଶୁଣୁ କଳିଯୁଗରେ ନିଜେ ଖାଇବୁ ବୋଲେ ଶୁଦ୍ଧ ଜିନିଷ ନିଜେ କଟିଲେ ଯାଇ ବାଦାମ ଗଣ୍ଡେ ତେଲ ଟିକେ ବୋଲେ ପୁଡ଼ା ମୋବିଲି ଯା। ତ କାଲି ହେରା ଶୁଖି ଗଲେ ପଛେ ହେବନି ବାଦାମ। ଆଉ ହେରା ନରା କାଟିବୁ ଆଉ ଭିଡ଼ି এই যে যা বিহନ କୁଆଡ଼େ ଦେଖେ ପଇସା ପତ୍ର କୁଆଡ଼େ ଦେବ ଏତିକି। ଜାଲୁ ହେଇ ଯେଉଁ ଅଛି ଭାଇ ଆମର ଏ ମୁଖ୍ୟ ମାନେ ଧର୍ମୀର ମହତ୍ଵ ଜିନିଷଟା ବାହାରେ ଜାଣିଛେ ଦୟାପଦ ନହେଲେ ତୁମ ଏଠାରେ ବାଗୁଆନ ଅସୁରା ଯାହା ହେଇ ଯେଉଁ ଅଛି ଡଲାଟା ଯେତେ ଖୋଳିଛୁ ସବୁ ପୁରେଇ ଦେଇକି ଆଣେ। ତାଙ୍କର ଗୋଟେ ଆଶ୍ରମ ଆମେ ହେଠି ଗଲେ ରହୁ ଯାହା ଆଣେ। ହଁ ସବୁ ଯାକ ଆଣେ ହେରା। ଆଉ ତ ପୁଣି ଖୋଳିବା ଅଛି। ହେ ବଡ଼ରା ପୋଛି ଦେବ। କେମିତି ପୋଛିବ? ଆତ୍ମା ସହିତ ନିରୂପଣ। ଆମେ ସନ୍ନ୍ୟାସୀ ନୁଗ ସଂସାରୀ ନୁଗ ଆଉ କିରା ଚର୍ଚ୍ଚା କରୁଥାନ୍ତୁ। ଆସୁଛି ମୁଁ ଆଉ ଟିକେ ଅଛି କାମ ଟିକେ। ଝିଅ ନାଇଁ ବ୍ୟସ୍ତ। ଆଉ ଝିଅ ବାହାଘର 25 ତାରିଖ। ଏବେଠୁ ଆଗୁଆ ନିମନ୍ତ୍ରଣ ରହିଲା। ପହଞ୍ଚିବ ତମେ 25 ତାରିଖ ଯେମିତି ହେଲେ ପହଞ୍ଚିବ ଏଠିକି। ପହଞ୍ଚିବା ଆଉ। ହଉ ଆଜ୍ଞା ମୁଁ ଆସୁଛି। ହଁ ହେଲା ତ ମହି କହିଲି ଯା କହିବୁ କହିଲି ଆଉ କିସ ହଉଛି। ଯେତେ ଆତ୍ମା ସହିତ ନିରୂପଣ ହେବ ଅତି ଆନନ୍ଦ। ମନରେ କିଛି ବି ଦୁଷ୍ଟ ହଉନି ସୁଖ ହଉନି କିଛି ନାହିଁ। ତେଣୁ ଏଇ ଚିନ୍ତାଧାରାଟା ତେଣୁ ଟିକେ ଟିକେ ପଢ଼। ଆମେ ପୁଣି ଯେଉଁଦିନ ସକାଳୁ ମାନେ ଶିଖେଇବୁ ପୁଣି ହେଟା ପ୍ରମାଣରେ ସାକ୍ଷ୍ୟ ଲେଖରେ ଗୋଟେ ପ୍ରତ୍ୟକ୍ଷ ଦେଖିଲେ ଯାଇ ଅନାହତ ଧ୍ୱନି ବେଲେ ଆମର ଯେଉଁ ଯିବା 6ଟା ଚକ୍ର ଅଛି ଏ ଚକ୍ରରୁ ଆସୁଛି ଏମିତିକିରି ଏଠିକି ପୁଣି ଏଠୁ ଖସୁଛି ଏତିକି। ଏ 2ଟା ଖେଳୁଛି କିଏ ଆତ୍ମା। ସେ ଜିନିଷଟା କେମିତି ଯିବ କେମିତି ଆଇବ ତାକୁ ଧ୍ୟାନ ପ୍ରାର୍ଥନା କେମିତି ହେବ କହିଦେଲୁ ତାକୁ। ଏଠି ଡବାରେ ରଖିଦେ ବୋଲି। ହଁ ବେଲେ ଏଇଟା ଯେଉଁଦିନ ନ ଖାଇବା ସକାଳୁ ପୁଣି ଗଲେ ଯାଏ ଏଇ ଯଜ୍ଞ ଆଡ଼େ ଯେଉଁ ଯିବା ହାଡ଼ 2-3 ଦିନ କଟିଲେ ସେଇଠି ଯାଇ କଥା କରେ। ହଁ ଏଇରା ପାଠ ପଢ଼ିବ ଆମ ପାଠ ଏଇଟା ହେଉଛି ବାବାଜୀ ପାଠ। ଆଉ ରାଗରେ ତୁଛାଡ଼ା ଏଇ ଯେଉଁ ଅନ୍ୟ ପ୍ରକାର ଯେତେ ଜାଗ ଯଜ୍ଞ ଯାବତଟା ଜଗତକୁ ଗୋଟେ ଶିକ୍ଷା ଚକକଳ ପାଠ। ଆଉ ଏଇଟା ହେଉଛି ମୁଖ୍ୟର ପାଠ। ଆର ମୂଲ୍ୟ କେହି ଦେଇପାରନ୍ତିନି। ଅମପା ମାପି ପାରିବନି। ଅକାଧ ଗାଧି ପାରିବନି। ଅଦେଖା ଦେଖେଇ ପାରିବନି। ଆତ୍ମାକୁ କିଏ ଦେଖୁଛ କି? ସେ ନୁଚିକିରି ସମସ୍ତଙ୍କୁ ମାରୁଛି। ସେ ନିଜେ ପୁଣି ହର୍ତ୍ତା କର୍ତ୍ତା କି ନିଜେ କି ନାଇକ। ଆଉ ସେ ଦେଖୁନି ଏଡ଼େ ଅନ୍ୟାଚାର ହେଉଛି ଆଉ ତୁଇ କରୁଛୁ ଆମେ କରୁଛୁ ଏଡ଼େ ଭକ୍ତ କହୁଛି ତାକୁ ଭଗବାନଙ୍କୁ ଏ ବ୍ରହ୍ମାଣ୍ଡଟା ତୁଇ ସବୁ ହର୍ତ୍ତା କର୍ତ୍ତା ନା ଆଉ କିଏ ଯାଇ ତୁଇ ଯାଇ। ତେଣୁ ଆମକୁ ହେଠୁ ଡରିବ ଭଗବାନ ହେଠୁ ଡରିବ ମନ ଡରିବ। ହେଠୁ ରାସ୍ତା ଇଏ ଅଛି 21ଟା ଭୁବନ ଯେମିତି ତୁମ ବିଜ୍ଞାନ କହୁଛି ଏଇଭଳି ସୂର୍ଯ୍ୟ ଏଇଭଳି କେତେ ବ୍ରହ୍ମାଣ୍ଡ ଅଛି। ତେଣୁ ଆମେ ଏ ବ୍ରହ୍ମାଣ୍ଡକୁ କ'ଣ ପାଇଁ ଘୃଣା କଲେ? ଏଇଟା ହେଉଛି ଯନ୍ତ୍ରଣା। ଏଇଟା ଦୁଃଖ କିଛି କିଏ ଦୁଃଖ ସୁଖ ଅଛି କିଟେ ସୁଖ କ୍ଷଣ କେ ଯେଉଁ ବାପା ମା ଘରେ ହାତଟା ଧରେଇ ଦେବେ ସେତିକି। ଛୁଆ ପିଲା ହେଲା ତେଣି ଖାଲି ମରିଯା ମରିବା ଯା ଖାଲି ଦୁଃଖ ସୁଖ କିଟେ ଅଛି? ଗୋଟେ ଚିରନ୍ତନ ସୁଖ ଅଛି
ଗୋଟେ ହେଉଛି କ୍ଷଣିକ ସୁଖ ଇଏଟା ଏଇ ସଂସାରଟା ତୁମେ କ୍ଷଣିକ ସୁଖ ପୁଣି ଆଉ ଗୋଟେ ସୁଖ ଅଛି ଯେଉଁଟା ହେଇ ସୁଖଟା ପ୍ରାଣାୟାମ ଯେଉଁଦିନ ବହିବା ପୁଣି ତୁମ ଘରଟା ଏଇଟେ ସେତିକି କଥା ତୁମକୁ ବେଶୀ କୁହା ହେଉନି ଆଉ ହେଇଟା କଥା ତୁଇ ଦେଖେ ଜଣଙ୍କର ଏ ଯେଉଁ ଉଷୁଟା କହିଦେଇଥିଲି କାଳିଆରା ନିଗିରେଇ ଯେଉଁ ଏଇଥିରେ କିଛି ନିର୍ମଳ ନାହିଁ ନା ସଫା କରିଛୁ ଆଉ ମଧୁ ଆଜିକାଲି ତ ଶିଶି ମିଳୁନି ଯେଉଁ ମଧୁ ତଲଗା ଧୁଇଁକିରି ଖତ ଟିକେ କହିଲି ପକେଇ ଦେବୁ ସେଇଥିରେ ଉଷ ରଖ ହେଲେ ପ୍ଲାଷ୍ଟିକ୍ରେ ଭଲ ନାହିଁ ପ୍ଲାଷ୍ଟିକ୍ରେ ଅହିତକର କାଚଟା ସବୁଠୁ ଭଲ ଉଷ କାଟିବନି ପ୍ଲାଷ୍ଟିକ୍ରେ କୌଣସି ଜିନିଷ ୟୁଜ୍ କରିବା କଥା ନାହିଁ କେବଳ ସରକାର କହୁଛି କିଏ ଛାଡ଼ୁଛି ଡିକ୍ଚିରେ ରୋଷେଇ ନାହିଁ ଭଲ ନାହିଁ ଆଉ ହାଣ୍ଡିରେ ଏଇଟା କୋଡ଼େ ସମସ୍ତେ କହୁଛେ କିଏ କରୁଛି ସେତିକି ହେଲା ସେଇଦିନ ଚକକଳ ପୁଣି ଗଲେ ସେଇଠି ବହିବା ଯୋଗ ଫେରିଲା ବେଳକୁ ସକାଳୁ ଆମେ ପେଟ ଖାଇକିରି ଆଉ କରିପାରିବି ଦେଖେଇ ପାରିବିନି ସେ ତ ସବୁବେଳେ ଅଛି ଆଉ ସେ ଜାଣୁଛି ସେ ସବୁବେଳେ ଅଛି ଚାବି କୋଉଠି ହଜେଇଛ କୁହ କିଆ କହିଲୁ ଚାବି କ'ଣ ହବ ଖୋଜୁଥିଲ ବୋଲେ ଚାବି ପାଇଲି ହଁ ପଡ଼ିଥିଲା ପାଇଥିଲି ତଳେ